ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଚିଲି ମାଛର ରେସିପି ସେୟାର କରୁଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ମାଛକୁ ଏଠି କିଛି କାଟିକି ଧୋଇ ଧାଇକି ଭଲସେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଏବଂ କରେଇରେ ଦେଖନ୍ତୁ ତେଲ, ଅଧିକ ତେଲ ପକାଇକି ଏଠି ପୁରା ତାକୁ ଛାଣିଲା ଟାଇପ୍ର ଭାଜିବା। ଦେଖନ୍ତୁ, ପୁରା ଏଠି ଆମର ଲାଲ କଲର୍ ହେଇ ଆସିଲାଣି ମାଛ। ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ନେବା ଅଦା, ରସୁଣ, ଟମାଟ, ପିଆଜ, କ୍ୟାପ୍ସିକମ୍, ଦୁଇ ତିନୋଟି କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ କାଟିବେ, କ୍ୟାପ୍ସିକମ୍ ମଧ୍ୟ ଏଇଭଳି ଭାବରେ କାଟିବେ। ଏଠି ଆମର କିଏ କାଟୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ମସଲା ବର୍ତ୍ତମାନ ଆମର ରେଡ଼ି। ଏବେ ଚୁଲିରେ ଆମେ କରେଇକି ବସେଇବା ଏବଂ କରେଇ ତାତିଗଲା ପରେ ସେଥିରେ ଆମେ ତେଲ ଆଡ଼୍ କରିବା। ଆପଣ ଏଠି ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଚିନି ଏବଂ ତେଜପତ୍ର ଆଡ଼୍ କରିବା। ଚିନି ଆମର ଫେଣ ହୋଇ ଆସିଲାଣି, ଲାଲ କଲର୍ ହୋଇଗଲାଣି। ଏବେ ପିଆଜ ଏବଂ ଅଲଗା ସବୁ ଆମର ଅଦା, ରସୁଣ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁକୁ ଏକାଠି ଆମେ ପକାଇଦେବା। ଦେଖନ୍ତୁ, ପାଉଡ଼ର, ଚିକେନ୍ ମସଲା ଏଇଠି ଆମେ ଆଡ଼୍ କରିଦେବା। ମସଲା ଆମର ପିଆଜ ବି ଟିକେ ଟିକେ ଜଷ୍ଟ ମାନେ କଷି ହୋଇ ଆସିଥିଲା, ସେ ମସଲା ଗୁଡ଼ାକ ମୁଁ ଆଡ଼୍ କଲି। ଦେଖନ୍ତୁ, ତାପରେ ଆମେ କଷିବା। ଏଇଭଳି ଭାବରେ କିଛି ସମୟ କଷିବେ। ପିଆଜ ଗୁଡ଼ାକ କଞ୍ଚା କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ଚିଲି ମାଛରେ ଆମର କ'ଣ କରାଯାଏ ନା, ଭଲସେ ପିଆଜ ପାଚିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରାଯାଏନି। ପିଆଜ କଞ୍ଚା କଞ୍ଚା ଥିବ, ଅଦା, ରସୁଣ, କ୍ୟାପ୍ସିକମ୍ ସବୁକୁ ଆମେ ଆଡ଼୍ କରିକି ଅଳ୍ପ ମାନେ ନିଆଁ ଦେଇକିରି ବା ଜାଳେଣୀ ଅଳ୍ପ ଦେଇକି ତାକୁ ଏଇଭଳି ଭାବରେ କଷିବା। ସେ ଟିକେ କଷି ହେଇସାରିଲା ପରେ ଟମାଟୋ ଆଡ଼୍ କରିଦେଇକି କଷିବା ଏବଂ ମସଲା ରେଡ଼ି। ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ କ'ଣ କରିବେ ନା, ମାଛକୁ ଆମେ ସାଧାରଣତଃ ତରକାରୀ କଲେ ଗୋଟା ଗୋଟା କରିଥାଏ, କିନ୍ତୁ ଏଠି ଟିକେ ଟିକେ ଜଷ୍ଟ ମାଛକୁ ଭାଙ୍ଗିବେ, କାରଣ ବେଶୀ ପାଣି ଦିଆହେଇନି। ତ ଆମର ମାଛ ଗୁଡ଼ାକ ସିଝିବା ପାଇଁ ସହଜ ହେବ ଟିକେ ଟିକେ ଏଇଭଳି ଭାବରେ ଭାଙ୍ଗିଦେଲେ। ବର୍ତ୍ତମାନ ଗରମ ମସଲା ଏବଂ ଧନିଆ ପତ୍ର ପକାଇଦେବା। ଆମର ତରକାରୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ହୋଇଯାଇଛି। ଆମର ଚିଲି ମାଛ ବର୍ତ୍ତମାନ ରେଡ଼ି। ଆସନ୍ତୁ ତାକୁ ଖାଇବା। ଖାଇକିରି ଆପଣ ତ ଦେଖିକି ଜାଣିପାରୁଥିବେ କଲର୍ରୁ କେଉଁ କେଉଁ ଭାବରେ ତରକାରୀ ଟେଷ୍ଟ ହେଇଥିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଛି। ଆପଣମାନେ ଏହି ରେସିପିଟିକି ମୋର ବହୁତ ଭଲସେ ଏନ୍ଜୟ କରିଥିବେ ଏବଂ ଶିଖିଥିବେ ମଧ୍ୟ। ତ ଏହି ନୂଆ ବର୍ଷରେ 2024ରେ ଆପଣ ଏହି ରେସିପିଟି କରନ୍ତୁ ଏବଂ ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.